ସଫଳ ହେବ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ୟମ। ମଧ୍ୟପ୍ରଦେଶ ଅସିରଗଡ଼ରେ ସ୍ଥାପନ ହେବ ବୀର ସୁରେନ୍ଦ୍ର ସାଏ ପ୍ରତିମୂର୍ତ୍ତି ଓ ସ୍ମାରକୀ। ମଧ୍ୟପ୍ରଦେଶରେ ପହଞ୍ଚି ସ୍ଥାନ ଚିହ୍ନଟ କଲେ ସମ୍ବଲପୁରର ପ୍ରତିନିଧି ମଣ୍ଡଳୀ। ସୁରେନ୍ଦ୍ର ସାଏଙ୍କ ଜନ୍ମ ମାଟିରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଲେ ଜନତା। ଓଡ଼ିଶା ବାହାରେ ମଧ୍ୟ ପ୍ରଚାର ହେବ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱର ଗାଥା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ମଧ୍ୟପ୍ରଦେଶ ଅସିରଗଡ଼ରେ ନିର୍ମାଣ ହେବ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଓ ସ୍ମାରକୀ। କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟପ୍ରଦେଶସ୍ଥିତ ଅସିରଗଡ଼ ପରିଦର୍ଶନ କରିଛନ୍ତି। ସେଠାକାର ସ୍ଥିତି ଓ ଭୂମିର ଉପଲବ୍ଧତା ଉପରେ ପରୀକ୍ଷା ନିରୀକ୍ଷା କରିବା ପରେ ଭୂମି ଚୟନ ଚୂଡ଼ାନ୍ତ କରିଛନ୍ତି। ପ୍ରତିନିଧି ମଣ୍ଡଳୀରେ ଥିବା ଗବେଷକ ଦୀପକ ପଣ୍ଡା ସ୍ଥାନୀୟ ବୁରହାନପୁରର ଜିଲ୍ଲାପାଳ ଭବ୍ୟା ମିତ୍ତଲଙ୍କ ସହ ଏ ପ୍ରସଙ୍ଗରେ ଆଲୋଚନା ବି କରିଛନ୍ତି। ଇନ୍ଦୋର ଓ ଗୁଜରାଟ ପଟକୁ ଯାଇଥିବା 27 ନମ୍ବର ଜାତୀୟ ରାଜପଥ ନିକଟରେ ଯେଉଁଠି ଅସିରଗଡ଼ ପାହାଡ଼କୁ ଉଠାଣି ରାସ୍ତା ଆରମ୍ଭ ହୋଇଛି, ସେହି ଛକ ନିକଟରେ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ପାଇଁ ସ୍ଥାନ ନିରୂପଣ କରାଯାଇଛି। ଆମେ ଚାହୁଁଥିଲୁ ଯେ ଅସିରଗଡ଼ ଦୁର୍ଗରେ ଏହି ବୀରମାନଙ୍କର ଏକ ସ୍ମାରକୀ ହେଉ, ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ନିର୍ମିତ ହେଉ। ମାନ୍ୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅନୁରୋଧକୁ ଗ୍ରହଣ କରି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଲେଖିଥିଲେ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ସହର୍ଷେ ଗ୍ରହଣ କରି ତୁରନ୍ତ ଘୋଷଣା କଲେ ଯେ ଅସିରଗଡ଼ରେ ସ୍ମାରକୀ ହେବ ଏବଂ ପ୍ରତିମୂର୍ତ୍ତି ହେବ। ମଧ୍ୟପ୍ରଦେଶ ସରକାରଙ୍କର ସଂସ୍କୃତି ବିଭାଗର ପରାମର୍ଶ ବା ଅନୁରୋଧ କ୍ରମେ ଆମେ ଏକ ପ୍ରତିନିଧି ଦଳ ଅସିରଗଡ଼ ଯାଇଥିଲୁ। ସେଠି ସ୍ଥାନୀୟ ଯେଉଁ ଅଧିକାରୀମାନଙ୍କର ଗହଣରେ ଆମେ ଗଲୁ ଏବଂ ସେମାନେ ଆମକୁ 3-4 ସ୍ଥାନ ଦେଖାଇଲେ। ଦେଖାଇଲା ପରେ ଆମେ ଗୋଟିଏ ସ୍ଥାନ ଚୟନ କଲୁ। ନିଶ୍ଚିତ ଭାବରେ ଆମର ଉଦ୍ଦେଶ୍ୟ ବା ଲକ୍ଷ୍ୟ ମଧ୍ୟ ସେଇଆ ଯେ ଆମେ ଚାହୁଁଛୁ ଯେ ଯେଉଁଠାରେ ତାଙ୍କର ଶେଷ ଦୀପ ନିର୍ବାପିତ ହୋଇଥିଲା, ଯେଉଁ ଶେଷ ଜୀବନ ବ୍ୟତୀତ ହୋଇଥିଲା, ସେଇଠାରେ ଯଦି ତାଙ୍କର ପ୍ରତିମୂର୍ତ୍ତି ଏବଂ ସ୍ମାରକୀ ହେବ ତାହେଲେ ତାହା ଜାତୀୟ ସ୍ତରରେ ଲୋକଙ୍କୁ ଆକର୍ଷିତ କରିବ। ସୁରେନ୍ଦ୍ର ସାଏଙ୍କ ବାବଦରେ ଲୋକେ ଅବଗତ ହୋଇପାରିବେ। ବ୍ରିଟିଶ ବିରୋଧୀ ସଂଗ୍ରାମ ସମୟରେ ଅସିରଗଡ଼ ଜେଲ୍ରେ ଦୀର୍ଘ 20 ବର୍ଷ ଧରି ବନ୍ଦୀ ରହିଥିଲେ ବୀର ସୁରେନ୍ଦ୍ର ସାଏ। ଜେଲ୍ରେ ଥିବା ସମୟରେ ଅସୁସ୍ଥ ହେବାରୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେଠାରେ ତାଙ୍କର ପରଲୋକ ହୋଇଥିଲା। ତେବେ ଅସିରଗଡ଼ରେ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଓ ସ୍ମାରକୀ ନିର୍ମାଣ ପାଇଁ ଗତ ଜାନୁଆରୀ 18 ତାରିଖରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ସ୍ୱୀକାର କରିଥିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ଏବେ ଏନେଇ ପ୍ରକ୍ରିୟା ଆଗେଇଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାର ଅଧିବାସୀ। ସ୍ୱାଗତ ପଦକ୍ଷେପ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗରୁ ଯେତେବେଳେ MP ଥିଲେ ସେ ଟାଇମ୍ରେ ବି ସେ ଯାହା କହିବେ ମାନେ ସେ କାମ କରେଇକି ଦେଖାଉଥିଲେ। ତାପରେ ଏବେ ଯେଉଁ ଅସିରଗଡ଼ରେ ଯେଉଁ ଜମି ଚିହ୍ନଟ କରାଯାଇଛି, ସମ୍ବଲପୁରର ଟିମ୍ ଯେଉଁ ଯାଇଛନ୍ତି, ଦୀପକ ପଣ୍ଡା, ଏମାନେ ସମସ୍ତେ ବହୁତ ବଢ଼ିଆ ମାନେ ଖୁସିର ଖବର ସମ୍ବଲପୁର ପାଇଁ। ଏସବୁ କରାଗଲେ ବହୁତ ବଢ଼ିଆ ହେବ, ସେଥିପାଇଁ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।